ମେଘମାଳାରେ ଶୀଘ୍ର ଆସିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ଏହା ପ୍ରଭୁଙ୍କ ଦୟା ଅନୁଗ୍ରହ ଅଟେ। ସେଥି ନିମନ୍ତେ ପ୍ରଭୁଙ୍କୁ ପୁନର୍ବାର ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନେ ଆମମାନଙ୍କ ନିମନ୍ତେ ନିୟମିତ ପ୍ରାର୍ଥନା କରୁଛନ୍ତି। ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟମାନେ, ଆସନ୍ତୁ ଆଜିର ପ୍ରସଙ୍ଗକୁ ନିକଟକୁ ଯିବା। ଆମେ ଆଜି ମଧ୍ୟ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଏହା ଶୟତାନ କେବେ ବି କରିବ ନାହିଁ। ଏହା ଶୟତାନ କେବେ ବି କରିବ ନାହିଁ। ଏ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆପଣମାନଙ୍କ ମନ ମଧ୍ୟରେ ଗୋଟେ ଚିନ୍ତା ଆସୁଥିବ ଯେ ଶୟତାନ କ'ଣ କରିବ ନାହିଁ, এই ପ୍ରକାର ଶୟତାନ କ'ଣ କରିବ ନାହିଁ, এই ପ୍ରକାର ଗୋଟେ ଚିନ୍ତା ଆସୁଥିବ। ମୁଁ କହିବା ପାଇଁ ଚାହେଁ, ଶୟତାନ କେବେ ହେଲେ ମଧ୍ୟ ମନ ପରିବର୍ତ୍ତନ କରିବ ନାହିଁ। ଏଇଟା ଆପଣ ମନେ ରଖନ୍ତୁ। ଶୟତାନ ଅନେକ ବିଷୟ ସେ କରୁଛି, ମାତ୍ର କେବେ ହେଲେ ମଧ୍ୟ ତାର ମନକୁ ବଦଳାଇବ ନାହିଁ। ମନ ପରିବର୍ତ୍ତନ ଆଉ ସେ କେବେ ହେଲେ ମଧ୍ୟ କରିବ ନାହିଁ। ଅନେକ ଜଣ ପ୍ରଭୁଙ୍କର ଜ୍ଞାନୀ ଦାସମାନେ କହନ୍ତି ଯେ ଶୟତାନ ସେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଯିବ, ମନ ପରିବର୍ତ୍ତନ କରିବ, ଆଉ ମୋର ଭୁଲ ହେଲା ଯଦି କହିବ, ତାହେଲେ ପରମେଶ୍ୱର ଶୟତାନକୁ ମଧ୍ୟ କ୍ଷମା କରି ତାକୁ ମଧ୍ୟ ସେ ଗ୍ରହଣ କରିବେ, ସେମାନେ କହନ୍ତି। ପ୍ରିୟ ମାତ୍ରେ ମୁଁ ଜାଣେ, ଆଉ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ, ଶୟତାନ କେବେ ମଧ୍ୟ ମନ ପରିବର୍ତ୍ତନ କରିବ ନାହିଁ। ବାଇବଲର ମୁଖ୍ୟ ସନ୍ଦେଶ ହେଲା, ବାପ୍ତିଜିକ ଜହନ ଆସିଲେ ସେ କହିଲେ ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ କହିଲେ ମନ ପରିବର୍ତ୍ତନ କର। ଶିଷ୍ୟମାନେ କହିଲେ ମନ ପରିବର୍ତ୍ତନ କର। ଆଉ ସେ ମଣ୍ଡଳୀକୁ ଶେଷ ବାର୍ତ୍ତା ମଧ୍ୟ ଦେଉଛନ୍ତି। ପ୍ରକାଶିତ ପୁସ୍ତକର 7ଟି ମଣ୍ଡଳୀକୁ ସେ ଲେଖୁଛନ୍ତି ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଏହା ବାରମ୍ବାର ସେ ଲେଖୁଛନ୍ତି। ପ୍ରିୟମାନେ, ମାତ୍ର ଶୟତାନ ସେ କେବେ ହେଲେ ମଧ୍ୟ ମନ ପରିବର୍ତ୍ତନ କରିବ ନାହିଁ। ମାତ୍ର ଆମେ ମନ ପରିବର୍ତ୍ତନ କରିବାର ଅଛି। ଆମେ ମନକୁ ବଦଳାଇବାର ଅଛି। ଯଦି ଆମେ କିଛି ପାପ କରିଛୁ, ଭୁଲ କରିଛୁ, କିଛି ଦୋଷ କରିଛୁ, ଆମେ ଅପରାଧ କରିଛୁ, ପ୍ରଭୁଙ୍କ ନିକଟକୁ ଯାଇ ଆମମାନେ ପ୍ରଭୁଙ୍କୁ କ୍ଷମା ମାଗିବାର ଅଛି। ପ୍ରଭୁ, ମୋର ଭୁଲ ହେଲା, ମୋର ମନକୁ ବଦଳାଉଛି, ମୁଁ ଆଉ ସେ ମାର୍ଗରେ ଯିବି ନାହିଁ, ମୁଁ ସେ ପଥରେ ମୁଁ ଚାଲିବି ନାହିଁ। ପ୍ରିୟମାନେ, ଗୋଟେ ବାକ୍ୟ ଆମେ ପଢ଼ିବା, 2 ପିତର 3 ଅଧ୍ୟାୟର 9 ପଦ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, କେତେ ଲୋକ ଅଛନ୍ତି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଏବେ ମଧ୍ୟ ସେମାନେ ଭାବୁଛନ୍ତି ଯେ ଆହୁରି ବିଳମ୍ବ ଅଛି, ଆହୁରି ବିଳମ୍ବ ଅଛି, ପ୍ରଭୁଙ୍କ ଆଗମନର ଆହୁରି ବିଳମ୍ବ ଅଛି। ଆମେ ଟିକେ ମଦ ପିଇପାରିବା, ଆମେ ଟିକେ ପର୍ନୋଗ୍ରାଫି ଭିଡ଼ିଓ ଦେଖିପାରିବା, ଆମେ ଟିକେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆମେ କରିପାରିବା, ଆମେ ବିଭିନ୍ନ ପ୍ରକାର ଜଗତର ଖରାପ କାର୍ଯ୍ୟ ସହିତ ଆମେ ଜଡ଼ିତ ହୋଇପାରିବା। ସେଇଟା ସେମାନଙ୍କର ଭାବନ୍ତି। ଯେ ଅନେକ ଭାବନ୍ତି ଯେ ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି। ମୁଁ ଜାନୁଆରୀ 1 ତାରିଖରେ ମନ ପରିବର୍ତ୍ତନ କରିବି, ମୁଁ ମୋର ଜନ୍ମଦିନରେ ମନ ପରିବର୍ତ୍ତନ କରିବି, ମୁଁ ଅମକ ଦିନରେ ମନ ପରିବର୍ତ୍ତନ କରିବି। ଏହି ପ୍ରକାର ଭାବରେ ଅନେକ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ବିଳମ୍ବ ଅଛି, ଆଉ ଟିକେ ଡେରି ହେବ। ଏହା ସେମାନଙ୍କର ମନର ଚିନ୍ତା ଭାବନା। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ। ଆମର ପରମେଶ୍ୱର ସେ ବିଳମ୍ବ କରିବା ପରମେଶ୍ୱର ନୁହନ୍ତି। ତାଙ୍କର କାର୍ଯ୍ୟ ସେ ରାଇଟ୍ ଟାଇମ୍ରେ କରିବା କାର୍ଯ୍ୟ। ସେ କୌଣସି ସମୟରେ କୌଣସି କାର୍ଯ୍ୟକୁ ଶୀଘ୍ର କରନ୍ତି ନାହିଁ କି ଡେରି କରନ୍ତି ନାହିଁ। ସେ ଗୋଟେ ସମୟ ଅନୁସାରେ କାମ କରିବା ପରମେଶ୍ୱର। ବାକ୍ୟ ଲେଖାଗଲା, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ ଜଗତକୁ ମଧ୍ୟକୁ ପଠାଇଲେ। ପ୍ରିୟମାନେ, ସେ ଉଚିତ ସମୟରେ ସେ କାମ କରିବା ପରମେଶ୍ୱର। ସେ ଆପଣା କୌଣସି କାର୍ଯ୍ୟରେ ସେ ବିଳମ୍ବ କରନ୍ତି ନାହିଁ। ମାତ୍ର କେତେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, କେତେକ ଲୋକମାନେ ସେମାନେ ଭାବୁଛନ୍ତି ଆହୁରି ବିଳମ୍ବ ଅଛି, ଆହୁରି ମୋତେ ସମୟ ଅଛି, ଆହୁରି ମୁଁ ପରେ ମନ ପରିବର୍ତ୍ତନ କରିବି, ଆଉ ଟିକେ ଯାଉ, ମୁଁ ଅମୁକ ଦିନ କରିବି, ମୁଁ ଅମୁକ ଦିନ ମଦ ଛାଡ଼ିବି, ଅମୁକ ଦିନ ମୁଁ ଜୁଆ ଖେଳିବାକୁ ଛାଡ଼ିବି, ଅମୁକ ଦିନ ମୁଁ ପୁଡ଼ିଆ ଛାଡ଼ିବି, ଅମୁକ ଦିନ ମୁଁ ପ୍ରାର୍ଥନା କରିବାକୁ ଲାଗିବି। ଏଇଟା ସେମାନେ ଭାବୁଛନ୍ତି। ପ୍ରିୟମାନେ, ମାତ୍ର ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ। ସେ କାହିଁକି ଆମମାନଙ୍କୁ ସେ ଜଗୁଛନ୍ତି, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, କେହି ଜଣେ ମଧ୍ୟ। ଏଇଟା ହେଉଛି ପ୍ରଭୁଙ୍କର ଗୋଟେ ସିଦ୍ଧ ଇଚ୍ଛା
ଯେ କେହି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ, କେହି ଜଣେ ମଧ୍ୟ ନର୍କକୁ ନ ଯାଆନ୍ତୁ। ପ୍ରିୟମାନେ, ମୁଁ କହୁଥିଲି ଶୟତାନ ମନ ପରିବର୍ତ୍ତନ କରିବ ନାହିଁ, ମାତ୍ର ଆମେ ମନ ପରିବର୍ତ୍ତନ କରିବାର ଅଛି। ମନ ପରିବର୍ତ୍ତନ ନ କଲେ ଆମେ ବିନଷ୍ଟ ହୋଇଯିବୁ, ନଷ୍ଟ ହୋଇଯିବୁ ଆମେ। ଆପଣ ମଣ୍ଡଳୀ ପରିବର୍ତ୍ତନ କରୁଛନ୍ତି, ଆପଣ ଘର ପରିବର୍ତ୍ତନ କରୁଛନ୍ତି, ଆପଣ ପୋଷାକ ପରିବର୍ତ୍ତନ କରୁଛନ୍ତି, ଆପଣ ସାଙ୍ଗ ପରିବର୍ତ୍ତନ କରୁଛନ୍ତି, ଖାଇବା ପିଇବାଟା ପରିବର୍ତ୍ତନ କରୁଛନ୍ତି, ସେଇଟା କଲେ କିଛି ହେବ ନାହିଁ। ମାତ୍ର ବାଇବଲ ଆମମାନଙ୍କୁ କହେ ମନ ପରିବର୍ତ୍ତନ କର। ନିଜର ମନକୁ ବଦଳାଇବାର ଅଛି, ଶୈତାନ ବଦଳାଇବ ନାହିଁ। ଆମେ ଶୈତାନର ସନ୍ତାନ ନାହୁଁ, ଆମେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ଆମେ ମନ ପରିବର୍ତ୍ତନ କରିବାର ଅଛି। ଆମର ଭୁଲ କାମ, ପାପ କାମରୁ ଏବେଠୁ ଆମେ କରିବାର ଅଛି। ଶୈତାନ ସେ କେବେ ମନ ପରିବର୍ତ୍ତନ କରିବ ନାହିଁ, ତାକୁ ମନ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ମଧ୍ୟ ନାହିଁ ତାକୁ। ମାତ୍ର ଆମେ ମନ ପରିବର୍ତ୍ତନ କରିବା। ଆପଣ ପଡ଼ି ଯାଇଛନ୍ତି, ମନ ପରିବର୍ତ୍ତନ କରି ଉଠନ୍ତୁ। ଆପଣ ଭୁଲ ବାଟରେ ଯାଇଛନ୍ତି ଅପବ୍ୟୟ ପୁତ୍ର ପରି, ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ଶୈତାନ ସିନା ମନ ପରିବର୍ତ୍ତନ କରିବ ନାହିଁ, ଆପଣ ତ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ଲେଖାଯାଏ ଯେ କେହି ଯେ ପ୍ରକାର ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି। ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ ଆମ ପରମେଶ୍ୱର ଚିର ସହିଷ୍ଣୁ ନାହାନ୍ତି, ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ତାଙ୍କର ସହିବାର ଗୋଟେ ସୀମା ରହିଛି। ଆଜି ଆପଣଙ୍କ ପାଖରେ ସୁଯୋଗ ଅଛି, ଆପଣ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ପ୍ରଭୁଙ୍କୁ ଯାଇ କ୍ଷମା ମାଗନ୍ତୁ, ନିଜ ସ୍ତ୍ରୀ ସହିତ ମିଶନ୍ତୁ, ସ୍ୱାମୀ ସହିତ ମିଶନ୍ତୁ, ଭାଇ ସହିତ ମିଶନ୍ତୁ। ପ୍ରିୟମାନେ, ଶୈତାନ ମିଶିବ ନାହିଁ, ଶୈତାନ ମନ ପରିବର୍ତ୍ତନ କରିବ ନାହିଁ, ଶୈତାନ ନିଜର ଭୁଲକୁ ସେ ମାନିବ ନାହିଁ। ମାତ୍ର ଆମେ ନିଜର ପାପକୁ ସ୍ୱୀକାର କରିବା, ନିଜ ଭୁଲକୁ ସ୍ୱୀକାର କରିବା, ପ୍ରଭୁଙ୍କ ନିକଟକୁ ଆସିବା। ପ୍ରିୟମାନେ, ବିଳମ୍ବ ନ ହେଇଯାଉ, ଡେରି ନ ହେଇଯାଉ। କାରଣ ଯେଉଁ ସମୟରେ ନିର୍ବୁଦ୍ଧି କନ୍ୟାମାନେ ଯାଇ ସେମାନେ ତେଲ କିଣି ସେମାନେ ଆସିବା ସମୟରେ ବିଳମ୍ବ ହୋଇଯାଇଥିଲା, ଦ୍ୱାର ବନ୍ଦ ହୋଇଯାଇଥିଲା, ଆଉ ସେମାନେ ଭିତରେ ପ୍ରବେଶ କରିପାରିଲେ ନାହିଁ। କାନ୍ଦିଲେ, ଛଟପଟ ହେଲେ, ଆମ ପାଇଁ ମଧ୍ୟ ଦ୍ୱାର ଖୋଲିଦିଅ, ଆମ ପାଇଁ ମଧ୍ୟ ଟିକେ ଦୟା କର। ମାତ୍ର ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ନିମନ୍ତେ ଦ୍ୱାର ବନ୍ଦ ହୋଇଗଲା, ଆଉ ଅନନ୍ତ କାଳ ଯାଏଁ ସେମାନେ ବାହାରେ ରହିଗଲେ। ଆଜି ପରମେଶ୍ୱର ଆମକୁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଆଉ ସେ କହୁଛନ୍ତି ମୋର ଇଚ୍ଛା, ଏରେ ପୁଅ ତୁ ପୁନର୍ବାର ଫେରିଆ, ପୁନର୍ବାର ମୋ ନିକଟକୁ ଫେରିଆ, ମନ ପରିବର୍ତ୍ତନ କରି ତୁ ଫେରିଆ। ଏଇଟା ପ୍ରଭୁଙ୍କର ଇଚ୍ଛା। ପ୍ରିୟମାନେ, ଶୈତାନ ଏହା କେବେ କରିବ ନାହିଁ, ଏହା କେବେ ହେଲେ ମଧ୍ୟ ସେ ନିଜର ଭୁଲକୁ ସ୍ୱୀକାର କରିବ ନାହିଁ। ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖକୁ ସେ କେବେ ଫେରିବ ନାହିଁ। ମାତ୍ର ଆମେ ପ୍ରଭୁଙ୍କ ଲୋକ ଅଟୁ। ଆମେ ମନ ପରିବର୍ତ୍ତନ କରିବା। ଆମ ପାଇଁ ପରମେଶ୍ୱର ସେ ନର୍କ ତିଆରି କରିନାହାନ୍ତି, ଆମ ପାଇଁ ଅନନ୍ତ ସ୍ୱର୍ଗ ତିଆରି କରିଛନ୍ତି। ଆମେ ସ୍ୱର୍ଗକୁ ଯିବା, ପ୍ରଭୁଙ୍କ ସହିତ ରହିବା। ପ୍ରଭୁ ଆମକୁ ସ୍ୱର୍ଗରେ ଯେଉଁ ଆଶୀର୍ବାଦ ଗୁଡ଼ିକ ରଖିଛନ୍ତି, ସେ ସବୁରୁ ଆମେ ଉପଭୋଗ କରିବା। ପ୍ରିୟମାନେ, ଆସନ୍ତୁ, ଯାହା ଯେତେ ଦିନ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ରହିଲୁ, ମନ ପରିବର୍ତ୍ତନ କଲୁ ନାହିଁ, ଫେରିଲୁ ନାହିଁ, କ୍ଷମା ମାଗିଲୁ ନାହିଁ, ଆଜି ଗୋଟେ ଅନୁତପ୍ତ ହୃଦୟରେ ପ୍ରଭୁଙ୍କ ନିକଟକୁ ଫେରିଯାଇ କହିବା, ପ୍ରଭୁ ସରି, ପ୍ରଭୁ ମୁଁ ଭୁଲ କରିଛି, ତୁମ ବିରୁଦ୍ଧରେ, ସ୍ୱର୍ଗ ବିରୁଦ୍ଧରେ ଭୁଲ କରିଛି, ମୋ ସ୍ତ୍ରୀ ବିରୁଦ୍ଧରେ ଭୁଲ କରିଛି, ସ୍ୱାମୀ ବିରୁଦ୍ଧରେ ଭୁଲ କରିଛି, ମା ବାପା ବିରୁଦ୍ଧରେ ଭୁଲ କରିଛି, ମଣ୍ଡଳୀ ବିରୁଦ୍ଧରେ ଭୁଲ କରିଛି। ଏହା କହି ପ୍ରଭୁଙ୍କ ନିକଟକୁ ଫେରନ୍ତୁ। କାରଣ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବା ପରମେଶ୍ୱର, ଗ୍ରହଣ କରିବା ପରମେଶ୍ୱର। ପ୍ରିୟମାନେ, ଆସନ୍ତୁ, ପ୍ରଭୁଙ୍କ ନିକଟକୁ ଯାଇ ମନ ପରିବର୍ତ୍ତନ କରି ନିଜ ଜୀବନକୁ ତାଙ୍କ ହସ୍ତରେ ସମର୍ପଣ କରିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ଅତି ସ୍ପଷ୍ଟ ଭାବରେ କଥାବାର୍ତ୍ତା ହେଇଛ। ମନ ପରିବର୍ତ୍ତନ କରି ଫେରି ଆସିବା ପାଇଁ ତୁମେ ଆମମାନଙ୍କୁ କହିଛ ପ୍ରଭୁ। ଶୈତାନ ମନ ପରିବର୍ତ୍ତନ କରେ ନାହିଁ, ମାତ୍ର ଆମକୁ ମନ ପରିବର୍ତ୍ତନ କରିବା ନିମନ୍ତେ ତୁମେ ଆହ୍ୱାନ ଦେଇଛ। ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା। ମୁଁ ତୁମର ଗୌରବ ମହିମା କରୁଛି। ତୁମେ ପ୍ରତିନିତ୍ୟ ଆମମାନଙ୍କୁ ପ୍ରଭୁ ତୁମ ବାକ୍ୟ ମାଧ୍ୟମରେ ତୁମେ କଥା କହୁଛ, ଆମମାନଙ୍କୁ ଏନକରେଜ କରୁଛ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ଯେଉଁ ଭାଇ ଭଉଣୀମାନେ ପାପରେ ପଡ଼ିଛନ୍ତି, ଫେରି ନାହାନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ। ଆଜି ସୁଯୋଗ ପ୍ରଭୁ, ସେମାନେ ଯେ ପ୍ରକାର ତୁମ ନିକଟକୁ ଆସିବେ, ତୁମେ ଆକର୍ଷଣ କର। ସେମାନେ ତୁମ ନିକଟକୁ ଆସି ନିଜର ପାପ, ଦୋଷ, ଅପରାଧ ଗୁଡ଼ିକ ତୁମଠାରେ ସ୍ୱୀକାର କରିବେ, ନିଜର ଭୁଲକୁ ମାନି ନେବେ, ଆଉ ତୁମଠାରେ ନିଜ ଜୀବନକୁ ସମର୍ପଣ କରି ଆଗକୁ ବଢ଼ିବେ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ସବୁ ସମୟରେ ତୁମେ ଆମର ପ୍ରାର୍ଥନା ଶୁଣୁଛ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।
प्रेज द लॉर्ड। समस्त को प्रभु प्रचुर भाव आशीर्वाद करंतु। प्रभु जो सुजोग दियंती पुनर्बार आसंता अध्याय आम परस्पर सहित साक्षात करवा। समस्त को नमस्कार। प्रेज द लॉर्ड। गॉड ब्लेस यू।